ମଣିଷମାନଙ୍କର ମଧ୍ୟ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥାଏ। ଏପରି ଏକ ମାମଲା କେରଳରୁ ଆସୁଛି, ଯେଉଁଠାରେ ଜଣେ ପୁରୁଷ ପ୍ରଥମେ ଟ୍ରାନ୍ସପ୍ଲାଣ୍ଟ ମାଧ୍ୟମରେ ମହିଳା ହୋଇଯାନ୍ତି। ଏହାପରେ ସେ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ମାର୍ଚ୍ଚ ମାସରେ ସେ ନିଜେ ସନ୍ତାନ ପ୍ରସବ କରିବେ। ଶିଶୁର ଜନ୍ମ ପରେ ସେ ତାଙ୍କୁ ସ୍ତନ୍ୟପାନ ବ୍ୟାଙ୍କ ମାଧ୍ୟମରେ କ୍ଷୀର ପିଆଇବାକୁ ଯୋଜନା କରୁଛନ୍ତି। ଏହି ଟ୍ରାନ୍ସଜେଣ୍ଡର ଦମ୍ପତି କେରଳର କୋଜିକୋଡ୍ ନିବାସୀ। ସହଦ ଏବଂ ଜିଆ ପାଉଲ କେରଳର କୋଜିକୋଡର ଏକ ଟ୍ରାନ୍ସଜେଣ୍ଡର ଦମ୍ପତି ଏବଂ ବର୍ତ୍ତମାନ ସେମାନେ ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ। ମାର୍ଚ୍ଚରେ ଏହି ଦମ୍ପତି ସେମାନଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେବାକୁ ଆଶା କରୁଛନ୍ତି। ଜିଆ ସୋସିଆଲ ମିଡିଆରେ ଏହା ଘୋଷଣା କରିଛନ୍ତି। ଭାରତରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ମଧ୍ୟରେ ଏହା ପ୍ରଥମ ମାମଲା ବୋଲି ଜଣାପଡ଼ିଛି। କୋଝିକୋଡର ଶାସ୍ତ୍ରୀୟ ନୃତ୍ୟ ଶିକ୍ଷୟିତ୍ରୀ ଜିଆ କୁହନ୍ତି, ଯେତେବେଳେ ଆମେ 3 ବର୍ଷ ପୂର୍ବେ ଏକାଠି ରହିବା ଆରମ୍ଭ କରିଥିଲୁ, ସେତେବେଳେ ଆମେ ଭାବିଥିଲୁ ଆମ ଜୀବନ ଅନ୍ୟ ଟ୍ରାନ୍ସଜେଣ୍ଡରଙ୍କ ଠାରୁ ଭିନ୍ନ ହେବା ଉଚିତ। ଅଧିକାଂଶ ଦମ୍ପତି ସମାଜ ତଥା ସେମାନଙ୍କ ପରିବାର ଦ୍ୱାରା ବିଚ୍ଛିନ୍ନ ହୋଇଥାନ୍ତି। ଆମେ ଏକ ଶିଶୁ ଚାହୁଁଥିଲୁ, ଯାହାଦ୍ୱାରା ଆମେ ପରେ ମଧ୍ୟ ଏହି ଦୁନିଆରେ ଜଣେ ବ୍ୟକ୍ତି ରହିବେ। ଜିଆ କହିଛନ୍ତି ଯେ ବହୁ ଚିନ୍ତା ଏବଂ ବିଚାର ବିମର୍ଶ ପରେ ସେମାନେ ସନ୍ତାନ ପ୍ରାପ୍ତି ନିଷ୍ପତ୍ତିରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ବୁଲେଟିନ୍ ଭାରତ ନ୍ୟୁଜ୍। ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।